ଜନ୍ମରୁ ପାଞ୍ଚ ବର୍ଷ ଭିତରେ ବର୍ଷକୁ ମରୁଛନ୍ତି 15,000 ଶିଶୁ। ଆଦିବାସୀ ଇଲାକାରେ ଏହା 68%। ଖଣି ପ୍ରଭାବିତ ଅଞ୍ଚଳରେ 70% ମହିଳା ରକ୍ତହୀନତାର ଶିକାର, 35% ଶିଶୁ ଅପପୁଷ୍ଟିର ଶିକାର, 30% ଶିଶୁଙ୍କ ଓଜନ ସ୍ୱାଭାବିକଠାରୁ ବହୁତ କମ। ପାଠପଢ଼ା ହେଉଛି କି ପୋଷଣ ଓ ମମତା ଯୋଜନା? 22 ବର୍ଷ ଶାସନ ପରେ ବି କାହିଁକି ରୋଗିଣା ଓଡ଼ିଶା? ନିର୍ବୁଦ୍ଧିଆ ଓ ନିର୍ବଳୁଆଙ୍କୁ ନେଇ କେମିତି ସମୃଦ୍ଧ ହେବ ଓଡ଼ିଶାର ଭବିଷ୍ୟତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ 22 ବର୍ଷ ଶାସନରେ ରୋଗିଣା ଓଡ଼ିଶା, ଆଜି ରାତି 8:30।